ଆମେ ପ୍ରଥମେ କରୁଣାମୟୀ ମାୟା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ନିରବ ପ୍ରାର୍ଥନା କରିବୁ, ତାପରେ ଆମେ ପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ସାଇଲେନ୍ସ। ଆମେ ଏହି ଜନତାଙ୍କ ରାଷ୍ଟ୍ରପତି ବିଷୟରେ ଆମେ ଗତ କ୍ଲାସ୍ରେ ପଢ଼େଇଥିଲୁ। ଆମେ ବର୍ତ୍ତମାନ ତାର ଅବଶିଷ୍ଟାଂଶ ଏ କ୍ଲାସ୍ରେ ପଢ଼ିବୁ। କିନ୍ତୁ ଆମେ ପଢ଼ିଥିଲୁ ଯେ ଦୁଇ ଜଣ ସାଙ୍ଗ କିଏ କିଏ ଆବୁଲ ଏବଂ ରାମନାଥ, ଯେତେବେଳେ ଆବୁଲ ଯାଏ ମନ୍ଦିରକୁ, ତା ବାପା ହେଉଛୁ ରାମନାଥଙ୍କ ବାପା ହେଲେ ଜଣେ ପୂଜକ, ମନ୍ଦିରର ପୂଜକ, ସେ ଯେତେବେଳେ ମନ୍ଦିରକୁ ଯାଆନ୍ତି ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଯାଏ, ସେ କେମିତି ପୂଜା କରେ। ଆବୁଲ ଯେତେବେଳେ ମୁସଲମାନ ସେ କ'ଣ କରେ, ମସଜିଦକୁ ଯାଏ, ତେଣୁ ମସଜିଦକୁ ଯିବା ବାଟରେ ମନ୍ଦିର ପଡ଼େ, ସେଇ ମନ୍ଦିରରେ କ'ଣ କରେ, କିଛି ସମୟ ମନ୍ତ୍ରମୁଗ୍ଧ ହୋଇ ସଂସ୍କୃତର ଉଚ୍ଚାରଣ ଶୁଣେ ଏବଂ ସେ ଦୁଇ ଜଣ ସ୍କୁଲରେ ଏକ କ୍ଲାସ୍ରେ ବସି ପାଠ ପଢ଼ନ୍ତି, ଖେଳନ୍ତି, ଚଳନ୍ତି। ଟିଫିନ୍ ତମେ ଆଣିଲେ ଏକ ସହିତ ବସିକି ଖାଅ, ସେ ମଧ୍ୟ ଖାଆନ୍ତି। ଦୁଇ ଜଣଙ୍କର କଥା ନିଜ ନିଜ ମଧ୍ୟରେ ସେୟାର ମଧ୍ୟ କରନ୍ତି, ଏସବୁ କରନ୍ତି। ତାପରେ ଆମେ ଆଗକୁ ପଢ଼ିବା। କିନ୍ତୁ ଆବୁଲ ଓ ରାମନାଥଙ୍କର ଏ ଖୁସି ବେଶୀ ଦିନ ରହିଲା ନାହିଁ। ବିଦ୍ୟାଳୟକୁ ଜଣେ ନୂଆ କଡ଼ା ଶିକ୍ଷକ ଆସିଲେ, ସେ ଦୁଇ ଜଣଙ୍କ ମିଳାମିଶା ତାଙ୍କୁ ଭଲ ଲାଗିଲା ନାହିଁ। ସେ ଆବୁଲଙ୍କୁ ପଛ ବେଞ୍ଚକୁ ଉଠାଇଦେଲେ। ସେଦିନ ଆବୁଲ ବହୁତ କାନ୍ଦିଲା, ରାମନାଥ ମଧ୍ୟ ମନ ଦୁଃଖ କଲା। ଏକଥା ଉଭୟଙ୍କ ପରିବାର ଜାଣିଲେ, ସେମାନେ ଏପରି କଥାକୁ ପସନ୍ଦ କଲେ ନାହିଁ। ରାମନାଥଙ୍କ ବାପା ଶିକ୍ଷକକୁ ଘରକୁ ଡାକି ବୁଝାଇଲେ, ବିଭେଦ ଭାବ ନାହିଁ ପାପ, ଆମେ ସମସ୍ତେ ଏକ ଈଶ୍ୱରଙ୍କ ସନ୍ତାନ, ଖାଲି ମଣିଷ କାହିଁକି, ଗଛ ଲତା ଓ ପଶୁପକ୍ଷୀ ସମସ୍ତେ ଭଗବାନଙ୍କ ସନ୍ତାନ ହିସାବରେ ସମାନ ସ୍ନେହ ପ୍ରେମ ଆଦର ଯତ୍ନର ଅଧିକାରୀ। ଶିକ୍ଷକ ନିଜ ଭୁଲ ବୁଝିପାରିଲେ, ଆବୁଲ ଓ ରାମନାଥଙ୍କୁ ପାଖକୁ ଡାକି ଏକସଙ୍ଗେ ଦୁହିଁଙ୍କୁ କୁଳାଇ ନେଲେ। ଆଚ୍ଛା ବାପି, ଜାଣିନୁ ଆବୁଲ କିଏ? ଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତ ରତ୍ନ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଆବୁଲ ଫକୀର ଜଲିଲ ଉଦ୍ଦିନ ଅବଦୁଲ କାଲାମ। ସେ 1931 ଅକ୍ଟୋବର 15 ତାରିଖରେ ତାମିଲନାଡ଼ୁ ରାମେଶ୍ୱର ଠାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଥିଲା ଜନୁଲା ବିଦିନ ଓ ମାଆଙ୍କ ନାମ ଥିଲା ଅସି ଆମା। ଘରର ଚଳିବା ଭଲ ନଥିବାରୁ ସେ ପିଲାଦିନୁ ଖବରକାଗଜ ବିକିବା ଭଳି ଅନେକ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। କାଲାମଙ୍କ ସ୍କୁଲ ପଢ଼ା ରାମନାଥପୁର ପୁରମରେ ସାରି ତିରୁଚିରାପଲ୍ଲୀରେ କଲେଜ ପାଠ ପଢ଼ିଲେ। ତାପରେ ଚେନ୍ନାଇରୁ ଇଞ୍ଜିନିୟରିଂ ପଢ଼ି 1969 ଭାରତର ମହାକାଶ ଗବେଷଣା କେନ୍ଦ୍ରରେ ନିଯୁକ୍ତି ହେଲେ। 2002 ଭାରତର 11 ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ରାଷ୍ଟ୍ରପତି ଥିଲାବେଳେ ସେ ଶିକ୍ଷା, ବିଜ୍ଞାନ, ଗବେଷଣା, ସାମାଜିକ ଓ ରାଷ୍ଟ୍ରୀୟ ଜନତାଙ୍କ ପାଇଁ ଦିନରାତି ପରିଶ୍ରମ କରୁଥିଲେ। ତେଣୁ ଆମ ଦେଶର ସାଧାରଣ ଜନତାଙ୍କୁ ସେ ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ, ଜନତାଙ୍କର ସେ ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ। କାଲାମଙ୍କ ବିଚାରଧାରାରେ ନୂଆ କିଛି କରିବାର ଆଗ୍ରହ ଓ ମଣିଷକୁ ଭଲ ପାଇବାର ଏକ ସ୍ୱତନ୍ତ୍ର ପରିଚୟ ଥିଲା, ଯେଉଁଥିପାଇଁ ସେ ଅନେକ ଉଚ୍ଚ ପଦବୀ ଓ ଉପାଧି ପାଇଥିଲେ। ଏତେ ମହାନ ହେଲେ ବି ସରଳତା ଥିଲା ତାଙ୍କ ଜୀବନର ଆଧାର। ସେ ସର୍ବଦା ପିଲାଙ୍କ ଗହଣରେ ଏ ଶିକ୍ଷଣ ପରିବେଶରେ ରହିବାକୁ ଭଲ ପାଉଥିଲେ। ଏପରିକି ଏକ ଶିକ୍ଷଣ ସଂସ୍ଥାରେ ଉଦ୍ବୋଧନ ଦେଉଥିଲା ବେଳେ ହୃଦଘାତ ଯୋଗୁଁ 2015 ଜୁଲାଇ 27 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅବଦାନ ଏବେ ବି ତାଙ୍କୁ କୋଟି କୋଟି ମଣିଷଙ୍କ ହୃଦୟରେ ଜୀବିତ ରଖିପାରିଛି କରି ରଖିଛି। ଆଚ୍ଛା ବାପି, ଆଜିର କାହାଣୀଟି କେମିତି ଲାଗିଲା? ବାପି କହିଲା ଯେ ଅବଦୁଲ କାଲାମଙ୍କୁ ତ ଅନେକ ମିସାଇଲ ମ୍ୟାନ୍ ବୋଲି କହନ୍ତି। ହଁ ବାପି,
ସେ ଖାଲି ମିଶାଇନ୍ ମ୍ୟାନ୍ ନୁହନ୍ତି, ସେ ହେଉଛନ୍ତି ଜନତାଙ୍କ ରାଷ୍ଟ୍ରପତି। ତେଣୁ ଇଏ କିଏ କିଏ ଆବୁଲ ଏବଂ ରାମନାଥ କ'ଣ କରନ୍ତି, ଗୋଟେ ବେଞ୍ଚରେ ବସନ୍ତି, ଏକ ସହିତ ଖାଆନ୍ତି, ଏକ ସହିତ ଖେଳନ୍ତି, ତାଙ୍କ ଭିତରେ ନିଜର ମନୋଭାବ ବା ମନ କଥା ଖୋଲାଖୋଲି ଭାବରେ ପ୍ରକାଶ କରନ୍ତି, ବହୁତ ଖୁସିରେ ଥାଆନ୍ତି। କିନ୍ତୁ ଏ ଖୁସି ସମସ୍ତଙ୍କର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ, ଠିକ୍ ସେହିପରି ଏ ଦୁଇ ଜଣଙ୍କର ସୁଖ ଦିନ ସରିଗଲା, ଦୁଃଖର ଏ ଖୁସି ବେଶୀ ଦିନ ରହିଲାନି, ଖୁସିଟା ବେଶୀ ଦିନ ରହେ ନାହିଁ, ତେଣୁ ବେଶୀ ଦିନ ରହିଲା ନାହିଁ। ତାଙ୍କୁ ବିଦ୍ୟାଳୟକୁ, ଯେଉଁ ବିଦ୍ୟାଳୟରେ ଆବୁଲ ଏବଂ ରାମନାଥ ପଢ଼ୁଥିଲେ, ସେହି ବିଦ୍ୟାଳୟକୁ ଜଣେ ନୂଆ କଡ଼ା ମାନେ ବହୁତ କଡ଼ା ଶିକ୍ଷକ, କଡ଼ା ମାନେ କିସ, ପାନ କଡ଼ା, ମୁଣ୍ଡି ଜର୍ଦା ପଡ଼ିଥିବ କଡ଼ା ନା, ଭାରି ଦୁର୍ଦ୍ଦାନ୍ତ ବା ବହୁତ ନିଷ୍ଠୁର ଏଇଭଳିଆ ଲୋକ, ସେ ସବୁଥିରେ କଡ଼ା, ନିୟମ କାନୁନ ସବୁଥିରେ କଡ଼ା, ଶାସନ କାର୍ଯ୍ୟରେ କଡ଼ା, ଏଇଭଳି ଶିକ୍ଷକ ଜଣେ ଆସିବେ। ଦୁଇ ଜଣ ମିଳିମିଶି ତାଙ୍କୁ ମିଳାମିଶା ତାଙ୍କୁ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି ନା, ଆବୁଲ ହେଲେ ଜଣେ ମୁସଲମାନ ଏବଂ ରାମନାଥ ହେଲେ ଜଣେ ହିନ୍ଦୁ, ତେଣୁ ଏଇ ଦୁଇ ଜଣଙ୍କ ମିଶା ଧର୍ମ ଭାବ ଯେଉଁ ସେ ଶିକ୍ଷକ ଜଣଙ୍କ ମୁସଲମାନ କିମ୍ବା ଖ୍ରୀଷ୍ଟିଆନ ହେଇଥିବେ, ତେଣୁ ତାଙ୍କୁ ଯେଉଁ ଦୁଇ ଜଣ ମିଳାମିଶା କରୁଛନ୍ତି ଦୁଇ ଧର୍ମାବଲମ୍ବୀ, ତାଙ୍କୁ ଭଲ ଲାଗିଲା ନାହିଁ। ସେ ଆବୁଲକୁ ପଛ ବେଞ୍ଚକୁ ଉଠାଇଦେଲେ। ଆବୁଲ କ'ଣ କଲେ, ରାମନାଥ ପାଖରୁ ଅଲଗା ବେଞ୍ଚକୁ ଉଠାଇଲେ। ଏ ଦୁଇ ଜଣ ଏକା ବେଞ୍ଚରେ ବସିକି ପଢ଼ନ୍ତି, ତାଙ୍କୁ ଅଲଗା ବେଞ୍ଚ, ତମେ ଧର ଦୁଇ ଜଣ ସାଙ୍ଗ ହେଇ ଗୋଟିଏ ବେଞ୍ଚରେ ବସିକି ପଢ଼ୁଛ, ତମକୁ ଅଲଗା ବେଞ୍ଚକୁ ଉଠାଇ ଦିଆଯିବ, ତମ ମନ ଦୁଃଖ ହବ, ତ ସାଙ୍ଗ ନିକଟରୁ ବିଚ୍ଛେଦ ହେଲେ, ଠିକ୍ ସେଇଭଳି ୟାଙ୍କ ମନ ଦୁଃଖ ହେଲା। ସେଦିନ ଆବୁଲ ବହୁତ କାନ୍ଦିଲା, ମନ ଦୁଃଖ ହବ କାନ୍ଦିବ, ତମେ ଯେମିତି କାନ୍ଦିବ ସେ ସେମିତି କାନ୍ଦିଲା। ରାମନାଥ ମଧ୍ୟ ମନ ଦୁଃଖ କଲେ, ଦୁଇ ଜଣ ସାଙ୍ଗ ମନ ଦୁଃଖ କଲେ ଏବଂ କାନ୍ଦିଲେ। ଏକଥା ଉଭୟଙ୍କ ପରିବାର ଜାଣିଲେ, କ'ଣ ପାଇଁ କାନ୍ଦୁଛନ୍ତି ପିଲା ଦୁଇଟା, ତମେ ଯେତେବେଳେ ଦୁଇ ସାଙ୍ଗ ଏକ ସହିତ ବସିକି ଖେଳୁଥିବ, ପଢ଼ୁଥିବ ବା ସାଙ୍ଗ ହୋଇଥିବ, ତମକୁ ଯେତେବେଳେ ବିଦ୍ୟାଳୟରେ ଅଲଗା କରିଦିଆଯିବ, ତମେ କ'ଣ କରିବ, କାନ୍ଦିବ, ଖାଇବନି, ଘରେ ଚିଡ଼ଚିଡ଼ା ହେବ, ସମସ୍ତଙ୍କରେ ବିରକ୍ତ ହେବ, ତାପରେ ବାପ ମା ତମକୁ ତମର କ'ଣ କାରଣ ପଚାରିବେ, ତମେ କହିବ, ଠିକ୍ ସେହିଭଳି ଇଏ କ'ଣ କଲା ନା, ବହୁତ କାନ୍ଦିଲା। ଥିଲେ ଘରେ ତା ବାପା ମା ପଚାରିଲେ, ଯେତେବେଳେ ସେ କହିଲେ ଯେମିତିକି ଆମ ଦୁଇ ଜଣ ସାଙ୍ଗଙ୍କୁ ଅଲଗା କରି ଦିଆହେଇଛି, ମୋତେ ପଛ ବେଞ୍ଚକୁ କାଢ଼ି ଦିଆଯାଇଛି, ଆବୁଲ କହିଲା। ତେଣୁ ତା ବାପା ମା ଏ କଥା ଜାଣିଲେ, ସେମାନେ ଏପରି କଥାକୁ ପସନ୍ଦ କଲେ ନାହିଁ। ଏପରି ଯେଉଁ ମିଳାମିଶା କରୁଥିଲେ, ଇଏ ଯେଉଁ ଶିକ୍ଷକ ତାଙ୍କୁ ଅଲଗା କରିଦେଲେ, ଏପରି କଥାକୁ ସେ କ'ଣ କଲେ, ବିଶ୍ୱାସ କଲେ ନାହିଁ ବା ପସନ୍ଦ କଲେ ନାହିଁ। ରାମନାଥର ବାପା ଶିକ୍ଷକଙ୍କ ଘରକୁ ଡାକି ବୁଝାଇଲେ, ତାଙ୍କୁ ଘରକୁ ଡାକି ପଠାଇଲେ ଶିକ୍ଷକଙ୍କୁ, ଯେ ଶିକ୍ଷକ ତାଙ୍କୁ ଅଲଗା କରିଦେଇଥିଲେ, ତାଙ୍କୁ କ'ଣ କଲେ ନା ଘରକୁ ଡାକି ପଠାଇ କ'ଣ କଲେ ନା ତାଙ୍କୁ ବୁଝାଇଲେ, କ'ଣ ବୁଝାଇଲେ ନା, ବିଭେଦ ଭାବନା ହିଁ ପାପ। ପିଲାମାନଙ୍କ ମଧ୍ୟରେ ବା ନିଜ ନିଜ ମଧ୍ୟରେ ଯେଉଁ ଜାତିଭେଦ, ଏ ଯେଉଁ ବିଭେଦ ଭାବନା ମନରେ ଆଣିବା, ଏଗୁଡ଼ିକ ହେଉଛି ପାପ ବୋଲି କହି ତାଙ୍କୁ ବୁଝାଇଲେ, ଆମେ ସମସ୍ତେ ଏକ ଈଶ୍ୱରଙ୍କ ସନ୍ତାନ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଖ୍ରୀଷ୍ଟିଆନ ମାନେ କେଉଁଠି ଯାଆନ୍ତି, ଚର୍ଚ୍ଚକୁ ଯାଆନ୍ତି, ତେଣୁ ଖ୍ରୀଷ୍ଟିଆନ ହଉ, ଯେଉଁ ଧର୍ମାବଲମ୍ବୀ ହଉ ବା ଯେଉଁ ଜାତିର ହଉ, ସମସ୍ତେ ଆମେ କ'ଣ ସମାନ, ଆମେ ଗୋଟିଏ ଈଶ୍ୱର, ଜଣେ ଈଶ୍ୱର ତାଙ୍କର ଆମେ ସମସ୍ତେ ସମାନ, ସେଇ ଆଲ୍ଲାହ, ସେଇ ଯୀଶୁ, ସେଇ ଭଗବାନ, ସବୁ ଗୋଟେ, ତେଣୁ ଆମେ ସବୁ ଏକ, ଭିନ୍ନ ନାହିଁ। ଆମେ କ'ଣ କହୁଛେ, ହିନ୍ଦୁମାନେ କହୁଛେ ଭଗବାନ ବୋଲି କହୁଛେ, ଖ୍ରୀଷ୍ଟିଆନ ଯୀଶୁଙ୍କୁ ଭଗବାନ କହୁଛି, ଇଏ ଏମାନେ ମହମ୍ମଦକୁ କ'ଣ କହୁଛନ୍ତି, ଭଗବାନ ବୋଲି କହୁଛନ୍ତି, ଆଲ୍ଲାଙ୍କୁ ଭଗବାନ ବୋଲି କହୁଛନ୍ତି। ଆମେ ମଧ୍ୟ ଆଲ୍ଲାଙ୍କର ପୂଜା କରୁଛୁ, କେମିତି ଆମେ ସତ୍ୟନାରାୟଣ ପୀରଙ୍କର ପୂଜା କରୁଛୁ, ତେଣୁ ଆମର ସେ ମନୋଭାବ ରହିବା କଥା ନୁହେଁ। ତେଣୁ ଆମମାନଙ୍କ ମଧ୍ୟରେ ବିଭେଦ ଭାବନା ରହିବା ହିଁ ପାପ। ଗୋଟିଏ ଈଶ୍ୱର ସନ୍ତାନ, ଖାଲି ମଣିଷ କାହିଁକି, ଗଛ ଲତା ପଶୁ ପକ୍ଷୀ ସମସ୍ତେ ଭଗବାନ ସନ୍ତାନ ହିସାବରେ ସମାନ ସ୍ନେହ ପ୍ରେମ ଆଦରର। କେବଳ ମଣିଷ ନୁହେଁ, ଯେ ମଣିଷ
ଭଗବାନ ସନ୍ତାନ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ଇଏ ସମସ୍ତ ଭଗବାନଙ୍କର ସନ୍ତାନ, ତେଣୁ ସମସ୍ତେ ସ୍ନେହ ପ୍ରେମ ଆଦର ସ୍ନେହରେ ଅଧିକାରୀ ଅଟନ୍ତି। ଶିକ୍ଷକ ନିଜ ଭୁଲ ବୁଝିପାରିଲେ, ଏଇ ଯେଉଁ ଶିକ୍ଷକ ପଛବେଞ୍ଚକୁ ଉଠାଇ ଦେଇଥିଲେ ସେ ତାଙ୍କର ନିଜର ଭୁଲ ବୁଝିପାରିଲେ। ଆବୋଲ ରାମନାଥ କାକୁଟାକି ଏ ଦୁହିଁଙ୍କୁ ଓଳେଇ ନେଲେ। ଅତି ଖୁସିରେ ତାଙ୍କ ଭୁଲ, ଯେତେବେଳେ ଜଣେ ଭୁଲ ବୁଝିପାରେ ଦୁଇ ଜଣ କୁଳାଗ୍ରତ ହୁଅନ୍ତି, ସେହିଭଳି ତାଙ୍କୁ କ'ଣ କଲେ ଦୁଇ ତାଙ୍କ ଛାତ୍ରଙ୍କୁ କୁଳେଇ ନେଲେ। ଆଚ୍ଛା ବାପି ଜାଣିଲି ଆବୁଲ କିଏ, ଏଇ ଯେଉଁ ଆମେ ପଢ଼ିଗଲେ ରାମନାଥ ଓ ଆବୁଲ, ସେ ଆବୁଲ କିଏ ତାଙ୍କ ବିଷୟରେ ଜାଣିବା। ସେ ଆମସ୍ତଙ୍କର ସମସ୍ତଙ୍କ ପ୍ରିୟ ଭାରତରତ୍ନ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଅବଦୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କାଲାମ। ତମେ ସିଏ ହେଉଛ ଆଲାମ ନା ଆବୁଲଙ୍କର ପ୍ରକୃତ ନାଁ ହେଲା, ଏ ସର୍ଟ ନାମରେ ସମସ୍ତେ ଡାକନ୍ତି, ଏତେ ବଡ଼ ନାମ ବିରାଟ ଏକ ନାଁ ତେଣୁ କେହି ଡାକନ୍ତି ନାହିଁ। ସିଏ ହେଲେ କ'ଣ ତାଙ୍କର ପୁରା ନାଁ ହେଲା ଅବୁଲ ଫକୀର ଜଲାଲୁଦ୍ଦିନ ଅହମ୍ମଦ ନା ଅବଦୁଲ କାଲାମ ତାଙ୍କ ନାଁ ହେଲା। ସେ ଜଣେ ସେ ଭାରତ ରତ୍ନ ପାଇଛନ୍ତି, ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ମଧ୍ୟ ଅଟନ୍ତି, ଯିଏ ସବୁଠାରୁ ଭଲ କାର୍ଯ୍ୟ କରେ, ଭଲ ଦେଶର କୌଣସି ବୈଜ୍ଞାନିକ ବା ଭଲ ସାହିତ୍ୟିକ ଏମାନେ କ'ଣ କରନ୍ତି ନା ଭାରତରତ୍ନ ଉପାଧି ପାଆନ୍ତି। ଏ ମଧ୍ୟ ଭାରତରତ୍ନ ଉପାଧି ପାଇଛନ୍ତି। ସେ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ନା 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡ଼ୁର ରାମେଶ୍ୱର ଠାରେ ଜନ୍ମଗ୍ରହଣ କରିଥିଲେ। ସେ କେତେ ଖ୍ରୀଷ୍ଟାବ୍ଦରେ ନା 1931 ମସିହା ଅକ୍ଟୋବର ମାସ 15 ତାରିଖରେ ରାମେଶ୍ୱର ତାମିଲନାଡ଼ୁର ରାମେଶ୍ୱର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜୈନୁଲ ଲାଜ ଉଦ୍ଦିନ ଓ ମାଆଙ୍କ ନାମ ଥିଲା ଅସି ଆମା। ବାପାଙ୍କ ନାଁ ଜୈନୁଲ ଉଦ୍ଦିନ ଓ ମାଆଙ୍କ ନାଁ ଅସି ଆମା। ଘରର ଚଳିବା ଭଲ ନଥିବାରୁ ସେ ପିଲାଦିନୁ ଖବରକାଗଜ ବିକିବା ଭଳି ଅନେକ କାମ କରି ପରିବାରକୁ ସାହାଯ୍ୟ କରିଥିଲେ। କାଲାମ ସ୍କୁଲ ପଢ଼ା ରାମପୁରଠାରେ ସାରି ତିରୁଚିରାପଲ୍ଲୀରେ କଲେଜ ପାଠ ପଢ଼ିଲେ। ଆମେ ଯେଉଁ ପିଲା ଆମର ଗରିବ ଘର, ଆମେ କ'ଣ ପରିବାରକୁ ସାହାଯ୍ୟ କରୁଛୁ ନା? ଦେଖିବ ଯେତିକି ମହାପୁରୁଷମାନେ ଅଛନ୍ତି ସେମାନେ ପ୍ରଥମରୁ ଜନ୍ମଗ୍ରହଣ ଏକ ଗରିବ ପରିବାରରୁ ଆସିଥାନ୍ତି। ଗରିବ ପରିବାରରୁ ଆସି ନିଜ ଉଦ୍ୟମ ଚେଷ୍ଟା ଓ ପରିଶ୍ରମ ବଳରେ ସେ କ'ଣ ବଡ଼ ହୋଇଥାନ୍ତି, ଠିକ୍ ସେହିଭଳି ଇଏ ବହୁତ ଗରିବ ପରିବାରର ଥିଲେ। କିଏ ଅବଦୁଲ ଆଲାମ କାଲାମ ଅବଦୁଲ କାଲାମ ବହୁତ ଗରିବ ଘରର ପିଲା ଥିଲେ। ସେ ଛୋଟବେଳୁ ତାଙ୍କର ଖବରକାଗଜ, ତୁମେ ଖବରକାଗଜ ଜାଣିଥିବ, ଆମେ ଯେଉଁ ପଢ଼ୁଛେ ସକାଳେ ଖବରକାଗଜ, ଦୈନିକ ଖବରକାଗଜ, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରତିଦିନ, ଏଇ ଯେଉଁ ପ୍ରମେୟ, ଏଇ ଯେଉଁ ଖବରକାଗଜ, ଏଇ ଯେଉଁ ଖବରକାଗଜ ଜଣେ ବିକେ ଆଣି ଘରେ ଦେଇଯାଏ ପଇସା ନିଏ, ଇଏ ଠିକ୍ ସେହିଭଳି କ'ଣ କରୁଥିଲେ ସେ ଘର ଖବରକାଗଜକୁ ବିକିକି ନିଜର ଗୁଜୁରାଣ ମେଣ୍ଟେଇବା ସଙ୍ଗେ ସଙ୍ଗେ ପରିବାରକୁ ମଧ୍ୟ ସାହାଯ୍ୟ କରୁଥିଲେ। କାଲାମ ସ୍କୁଲ ପଢ଼ା ରାମନାଥପୁରମ୍ ଠାରେ ସାରି ତିରୁଚିରାପଲ୍ଲୀରେ କଲେଜ ପାଠ କଲେ। ତାପରେ ଗାଁ ବିଦ୍ୟାଳୟରୁ, ତମେ ଯେତେବେଳେ ପାଠ ପଢ଼ୁଛ ଗାଁ ବିଦ୍ୟାଳୟରୁ ତମ ପାଠପଢ଼ା ସରିଯିବ, ତମେ ଦୂରକୁ ଯିବ ପାଠ ପଢ଼ିବା ପାଇଁ, ଠିକ୍ ସିଏ ଇଏ ସେମିତି ତିରୁଚିରାପଲ୍ଲୀରେ ଯାଇ କଲେଜରେ ପାଠ ପଢ଼ିଲେ। ତମ ଛୋଟ ବଡ଼ ଭାଇ ଭଉଣୀମାନେ କଲେଜରେ ପଢ଼ୁଥିବେ ଜାଣିଥିବ, ସିଏ ଯାଇକି ମଧ୍ୟ ସେହିଭଳି କଲେଜରେ ପଢ଼ିଲେ। ତାପରେ ଚେନ୍ନାଇରୁ ଇଞ୍ଜିନିୟରିଂ ପଢ଼ି 1969 ମସିହାରେ ଭାରତ ମହାକାଶ ଗବେଷଣା କେନ୍ଦ୍ରରେ ନିଯୁକ୍ତି ହେଲେ। ତାପରେ ସେ ଇଞ୍ଜିନିୟରିଂ ପଢ଼ିଲେ। ଜାଣିଥିବ ଇଞ୍ଜିନିୟରିଂ ପଢ଼ିବା ପାଇଁ ପିଲାମାନେ ଯାଆନ୍ତି ଇଞ୍ଜିନିୟରିଂ କଲେଜ ବା ମେଟ୍ରିକ୍ ପଢ଼ି ସାରିକି ଇଞ୍ଜିନିୟରିଂ ପଢ଼ିବା ପାଇଁ ଯାଆନ୍ତି। ସେ ସେଇରକମ ପଢ଼ିବା ପାଇଁ ଗଲେ ଏବଂ ଯାଇ 1969 ମସିହାରେ ଭାରତର ମହାକାଶ ଗବେଷଣା କେନ୍ଦ୍ରରେ ନିଯୁକ୍ତି ପାଇଲେ। ମହାକାଶ ଯେଉଁ ମହାକାଶ ମାନେ ଆକାଶ, ଯେଉଁ ମହାକାଶରେ ଯାନ ଯାଉଛି କ'ଣ ସବୁ ରକେଟ୍ ଉଡ଼ାଜାହାଜ
ଏରୋପ୍ଲେନ୍ ଯାଉଛି ସେଇ ମହାକାଶ ଯାନ ମହାକାଶ କେନ୍ଦ୍ରରେ କ'ଣ କଲେ ଗବେଷଣା, ଯଦି ଗବେଷଣା ହେଉଛି କେମିତି ଯାଉଛୁ କେତେ ବାଟ ଯାଉଛୁ ଏସବୁ ଯେଉଁ ଗବେଷଣା ହେଉଛି ସେଇ କେନ୍ଦ୍ରରେ କ'ଣ କଲେ ସେ ଯାଇ ସେଠି ଚାକିରି କଲେ। 1902 ଭାରତରେ 11ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ତାପରେ ସେ ଭାରତର ଏହି ବୈଜ୍ଞାନିକ ଅବଦୁଲ କାଲାମ କ'ଣ କଲେ ନା ଏକାଦଶ ରାଷ୍ଟ୍ରପତି ଭାବରେ ଆମ ଭାରତର ପ୍ରଥମ ନାଗରିକ ଭାବରେ ତାଙ୍କୁ ନିଯୁକ୍ତି କରାଗଲା। ରାଷ୍ଟ୍ରପତି ଥିଲାବେଳେ ସେ ଶିକ୍ଷା କେମିତି ରାଷ୍ଟ୍ରପତି ହୁଅନ୍ତି ତୁମେ ସେମାନେ ଆଗ ବେଶୀ ପଢ଼ିଲେ ଜାଣିବ, ବର୍ତ୍ତମାନ ତାହା କହିଲେ ତୁମେ ସଠିକ୍ ଭାବରେ ଜାଣିପାରିବ ନାହିଁ। ତେଣୁ ସେ ରାଷ୍ଟ୍ରପତି ହେଲେ, ଯେ ରାଷ୍ଟ୍ରପତି ଆମର ପ୍ରଥମ ନାଗରିକ ବୋଲି କୁହାଯାଏ, ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ କୁହାଯାଏ, ସେ ସେଇ ରାଷ୍ଟ୍ରପତି ରୂପେ ତାଙ୍କୁ ନିର୍ବାଚିତ କରାଗଲା। ରାଷ୍ଟ୍ରପତି ଥିଲାବେଳେ ଶିକ୍ଷା ବିଜ୍ଞାନ ଗବେଷଣା ସାମାଜିକ ଓ ରାଷ୍ଟ୍ରୀୟ ଏକତା ପାଇଁ ଦିନରାତି ପରିଶ୍ରମ କରୁଥିଲେ। ସେ କେବେ ବୁଝୁନଥିଲେ ସେ ଆମ ଶିକ୍ଷାର କେମିତି ଉନ୍ନତି ହେବ, ବିଜ୍ଞାନର ଗବେଷଣାର ବା ସାମାଜିକ ରାଷ୍ଟ୍ରୀୟ କ୍ଷେତ୍ରରେ କେମିତି ଉନ୍ନତି ହେବ, ଏଥିପାଇଁ ସେ ଦିନରାତି ସବୁବେଳେ ସେହି କାର୍ଯ୍ୟରେ ଲାଗି ରହୁଥିଲେ, ନିଜ ଚିନ୍ତା ସେ କରୁନଥିଲେ। ତେଣୁ ଆମ ଦେଶର ସାଧାରଣ ଜନତାଙ୍କର ସେ ଅତ୍ୟନ୍ତ ପ୍ରିୟ, ଯେହେତୁ ଦେଶ ଜାତି ପାଇଁ ସେ କିଛି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ କ'ଣ କଲେ ଅତ୍ୟନ୍ତ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ। ଏବଂ ସେ ସମସ୍ତଙ୍କ ସହିତ ଅତି ସହଜ ଭାବରେ, ଏତେ ବଡ଼ ଲୋକ ହୋଇ ମଧ୍ୟ ସେ ସହଜ ଭାବରେ ସମସ୍ତଙ୍କ ସହିତ ମିଶିଯାଇ ପାରୁଥିଲେ। କାଲାମଙ୍କ ବିଚାରଧାରାରେ ନୂଆ କିଛି କରିବାର ଆଗ୍ରହ ଓ ମଣିଷକୁ ଭଲ ପାଇବାର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ତାଙ୍କର ଆଗ୍ରହ ଥିଲା କ'ଣ, ସମସ୍ତଙ୍କର କିଛି ନା କିଛି ରୁଚି ଥାଏ, ସେଇଭଳି ତାଙ୍କ ରୁଚି ଥିଲା ଯେ ମଣିଷକୁ ଭଲ ପାଇବେ ଏବଂ କିଛି ସ୍ୱତନ୍ତ୍ର ଭାବରେ କରିବେ, ଯାହା କେହି କରିନଥିବ ସେ ସ୍ୱତନ୍ତ୍ର ମାନେ ଅଲଗା ଭାବରେ କରିପାରିବ, ସେ କଥା ସେ ସବୁବେଳେ ଏଇ ତାଙ୍କର ପିଲାଦିନରୁ ଇଚ୍ଛା ଥିଲା, ଯେଉଁଥିପାଇଁ ସେ ଅନେକ ଉଚ୍ଚ ପଦବୀ ଓ ଉପାଧି ପାଇଥିଲେ। ସେଥିପାଇଁ ସେ ବହୁତ ଉଚ୍ଚ ପଦବୀ ଏବଂ ଉପାଧି ମଧ୍ୟ ପାଇଥିଲେ। ଏତେ ମହାନ ହେଲେ ବି ସରଳତା ଥିଲା ତାଙ୍କ ଜୀବନର, ସେ ଅତି ସରଳ ନିଷ୍ଠୁର ନଥିଲେ। ସେ ସର୍ବଦା ପିଲାଙ୍କ ଗହଣରେ ଶିକ୍ଷଣ ପରିବେଶରେ ରହିବାକୁ ଭଲ ପାଇଲେ। ଶିକ୍ଷଣ ଗ୍ରହଣ ଯଦି ପାଠ ବିଦ୍ୟାଳୟ କଲେଜ ଏସବୁ ଶିକ୍ଷଣ ଯଦି ଶିକ୍ଷାଦାନ ଦିଆହେଉଛି, କିଛି ମଣିଷ ଜାଣୁଛି, ଏସବୁ ଜାଗାରେ ସେ ରହିବାକୁ ଭଲ ପାଉଥିଲେ ଏବଂ ସେ ପରିବେଶ ରହିବାକୁ ସେ ସେଇ ଗହଣରେ ବା ପରିବେଶ ରହିବ, ଏପରିକି ଏକ ଶିକ୍ଷଣ ସଂସ୍ଥାରେ ଉଦ୍ବୋଧନ ଦେଉଥିଲା ବେଳେ, ସେ ଯେତେବେଳେ ଶିକ୍ଷଣ ସଂସ୍ଥାରେ ଉଦ୍ବୋଧନ ଦେଉଥିଲେ ସେତେବେଳେ କ'ଣ ହେଲା, ତାଙ୍କ ହୃଦଘାତ ହେଲା। ସେ 2015 ଜୁଲାଇ 27 ଶେଷ ନିଶ୍ୱାସ ତ୍ୟାଗ କଲେ। ସେ 2015 ଜୁଲାଇ 27 ତାଙ୍କର ମୃତ୍ୟୁ ବା ଇହର ଲୀଳା ସମ୍ବରଣ କଲେ, ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁବରଣ ପରେ ସମସ୍ତେ କହନ୍ତି ଶୋକସଭା କରିବା ପାଇଁ, ସେ କହିଲେ ନା ଶୋକସଭା କରିବନି, ସେହି ସମୟରେ ତୁମେ କିଛି ନା କିଛି ପରିଶ୍ରମ କରି କରିବ। ତେଣୁ ଶୋକସଭା କରିବାକୁ ମଧ୍ୟ ସେ ମନା, ସମୟ ନଷ୍ଟ କରିବାକୁ ମନା କରିଥିଲେ। ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଅବଦାନ ଏବେ ବି ତାଙ୍କୁ କୋଟି କୋଟି ମଣିଷଙ୍କ ହୃଦୟରେ ଜୀବିତ କରି ରଖିଲେ। ସେ ଆଜି ନାହାନ୍ତି, କିନ୍ତୁ ଆମ ତାଙ୍କ ସେ ଯେଉଁ ଅବଦାନ, ଯେଉଁ ଦାନ ଆମ ପୃଥିବୀ ପୃଷ୍ଠକୁ ବା ପୃଥିବୀକୁ ଏ ଭାରତକୁ ଦେଇଯାଇଛନ୍ତି, ତାକୁ ଆମେ ମନେ ରଖିଛୁ। ଆଚ୍ଛା ବାପି, ଆଜିର କାହାଣୀଟି କେମିତି ଲାଗିଲା? କାହାଣୀ କହିସାରିକି ଅଜା ପଚାରିଲେ, ବାପି କାହାଣୀଟି ତୋତେ କିପରି ଲାଗିଲା? ବାପି କହିଲା, ଜେଜେ ଅବଦୁଲ କାଲାମଙ୍କୁ ଅନେକ ମିସାଇଲ ମ୍ୟାନ୍ ବୋଲି କହନ୍ତି, ତାଙ୍କୁ ମଧ୍ୟ ବହୁତ ମିସାଇଲ ମ୍ୟାନ୍ ବୋଲି କହନ୍ତି। ହଁ ବାପି, ସେ ଖାଲି ମିସାଇଲ ମ୍ୟାନ୍ ନୁହନ୍ତି, ସେ ହେଉଛନ୍ତି ଜନତାଙ୍କ ରାଷ୍ଟ୍ରପତି। ସେ କେବଳ ମିସାଇଲ ମ୍ୟାନ୍ ନୁହନ୍ତି, ସେ ଜନତାଙ୍କ ରାଷ୍ଟ୍ରପତି ଥିଲେ। ସେ ଆଜି ନାହାନ୍ତି ସତ, ତାଙ୍କ ଅବଦାନ ଏବେ ତାଙ୍କୁ ବି କୋଟି କୋଟି ମଣିଷଙ୍କ ହୃଦୟରେ ରହିଛି। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଅବଦାନ ଗୁଡ଼ିକ ଆମ ଜନତାଙ୍କର କୋଟି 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 ଜନତାଙ୍କର ହୃଦୟରେ ଆଜି ମଧ୍ୟ ରହିଛି। ସେ ହେଉଛନ୍ତି ଅବଦୁଲ କାଲାମ। ଆମର ଏ ବିଷୟଟି ସରିଗଲା। ତାର କିଛି କଠିନ ଶବ୍ଦ ମୁଁ ଲେଖୁଛି, ତୁମେମାନେ ତାକୁ ନୋଟ୍ କରି ନିଅ।
ଶବ୍ଦ ଅର୍ଥ ଆଗ୍ରହ ଇଚ୍ଛା ବୈଚିତ୍ର ବିଭିନ୍ନ ପ୍ରକାର ଶେଷ ନିଶ୍ୱାସ ତ୍ୟାଗ କରିବା ମୃତ୍ୟୁବରଣ କରିବା ବନାନି ସବୁଜ ଗଛଲତା ଭିନ୍ନତା ଅଲଗା ପ୍ରକାର ମୁଗ୍ଧ ବିଭୋର ବା ମହାନ ଶ୍ରେଷ୍ଠ ବିଶାଳ ବଡ଼ ସନ୍ତାନ ପିଲା ତତଲା ଝାଞ୍ଜି ଗରମ ପବନ ବିଭେଦ ଜାତିଭେଦ ବା ଉଚ୍ଚ ନୀଚ ଭାବ ଏଗଲା ଶବ୍ଦ ଅର୍ଥ କିଛି ବିପରୀତ ଶବ୍ଦ ଲେଖୁଛି ତୁମେମାନେ ମଧ୍ୟ ନୋଟ୍ କରିନିଅ ଏଇ ବହିରେ ଏଇ ଜନତାଙ୍କ ରାଷ୍ଟ୍ରପତି ବହିରେ ଥିବା କିଛି ଶବ୍ଦର ବିପରୀତ ଶବ୍ଦ ସୁନ୍ଦର ଅସୁନ୍ଦର ଆନନ୍ଦ ନିରାନନ୍ଦ ଶାନ୍ତି ଅଶାନ୍ତି ଦିନ ରାତି ଦୁଃଖ ସୁଖ ଭୁଲ ଠିକ୍ ସରଳତା ଜଟିଳତା ଆରମ୍ଭ ଶେଷ ଶୀତଳ ଗରମ ଭଲ ଖରାପ ନୂଆ ପୁରୁଣା ପାପ ପୁଣ୍ୟ ବିକିବା କିଣିବା ସତ ମିଛ ଏଗୁଡ଼ିକ ନୋଟ୍ କରିନିଅ ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା ନା ଏ ଯେଉଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ତେଣୁ ଆଜି ପାଇଁ ଏତିକି କ୍ଲାସ୍ଟି ବନ୍ଦେ ମାତରମ୍